ନମସ୍କାର, ସମାଚାର ଇନଷ୍ଟାଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି ମୁଁ ସଂଗ୍ରାମ ତ୍ରିପାଠୀ। 12 ମାସରେ 13 ପର୍ବ, ଆମ ଓଡ଼ିଶାର ଗର୍ବ ଆଉ ଗୌରବ। ଆଜି ପବିତ୍ର ମହାବିଷୁବ ପଣା ସଂକ୍ରାନ୍ତି। ପ୍ରତ୍ୟେକ ବର୍ଷ ବୈଶାଖ ମାସ କୃଷ୍ଣପକ୍ଷ ପହିଲା ତାରିଖରେ ପଡ଼ିଥାଏ ଓଡ଼ିଆଙ୍କ ନବବର୍ଷ। ଓଡ଼ିଆଙ୍କ ପଖାଳ କଂସା ସାଙ୍ଗକୁ ପେନ୍ଥା ପେନ୍ଥା ଆମ୍ବ କଷିର ମହମ ବାସ୍ନା, ଓଡ଼ିଆର ଅଗଣାରେ ପବିତ୍ରତା ବହନ କରୁଥିବା ତୁଳସୀ ଚଉରା ପ୍ରତ୍ୟେକ ଓଡ଼ିଆଙ୍କ ପ୍ରାଣରେ ଭରିଦିଏ ସ୍ପନ୍ଦନ। ସେ ହେଉଛି ଓଡ଼ିଆଙ୍କ ନବବର୍ଷ। ଆଜି ସମଗ୍ର ବିଶ୍ୱ କରୋନା ମହାମାରୀ କବଳରେ ଆତଙ୍କିତ ହୋଇଥିଲା ବେଳେ ଏଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ନିଜର ପ୍ରଥା, ପରମ୍ପରା, ସଂସ୍କୃତିକୁ ଭୁଲି ଯାଇନାହାନ୍ତି ଓଡ଼ିଶାବାସୀ। ଜାକଜମକରେ ଓଡ଼ିଆମାନେ ପବିତ୍ର ନବବର୍ଷକୁ ପାଳନ ନ କରି ସରକାରଙ୍କ ଲକଡାଉନ ନିୟମକୁ ମାନିଛନ୍ତି। ଏଥିସହିତ ପରସ୍ପର ମଧ୍ୟରେ ସମଦୂରତା ବଜାୟ ରଖି ମନ୍ଦିରରେ ଦୀପ ଜାଳି କରୋନା କବଳରୁ ସମଗ୍ର ଭାରତୀୟବାସୀଙ୍କୁ ରକ୍ଷା ପାଇଁ ମାଙ୍କ ପାଖରେ ପ୍ରାର୍ଥନା କରିଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ଜଣେ ଓଡ଼ିଆ ଘରର ବୋହୂ। ହିସାବରେ ମୁଁ ମୋ ପରମ୍ପରା ନବବର୍ଷକୁ ଭୁଲି ନ ଯାଇ ମୁଁ ମୋ ଆରାଧ୍ୟ ଦେବୀଙ୍କ ପାଖରେ ଦୀପ ଜାଳି ପ୍ରତ୍ୟେକ କରୋନା ରୋଗୀଙ୍କର ଶୁଭକାମନା ମନାସି ଓଡ଼ିଆ ପରମ୍ପରାକୁ ବଜାୟ ରଖିଅଛି। ଭଦ୍ରକ ଜିଲ୍ଲା ବନ୍ତ ବ୍ଲକ ଦିଶା ସ୍ୱେଚ୍ଛାସେବୀ ସଂଗଠନ ପକ୍ଷରୁ ପାଞ୍ଚଗୋଟି ପଞ୍ଚାୟତ କାଦବରାଙ୍କ, ଅଡ଼ିଆ, ଓଡ଼ଙ୍ଗ, ଗଣିଜାଙ୍ଗ, ଛୟାଳସିଂ ପଞ୍ଚାୟତରେ କରୋନା ସମ୍ପର୍କୀୟ ସଚେତନତାର ବାର୍ତ୍ତା ବାଣ୍ଟିବା ସହ ଗରିବ ଲୋକଙ୍କୁ ମାଗଣାରେ ମାସ୍କ ବଣ୍ଟନ କରାଯାଇଛି। ଏଥିସହ ଦିଶା ସଂଗଠନର ସମ୍ପାଦକ ବସନ୍ତ ଖିଲା ନିଜ ଗାଡ଼ିରେ ପ୍ଲାକାର୍ଡ ବାନ୍ଧି ଏ ଗାଁରୁ ସେ ଗାଁ ଯାତ୍ରା କରି କରୋନା ସମ୍ପର୍କରେ ଲୋକଙ୍କୁ ସଚେତନତାର ବାର୍ତ୍ତା ବାଣ୍ଟିଛନ୍ତି। କୌଣସି ଜରୁରୀ କାମରେ ଘରୁ ବାହାରକୁ ବାହାରିଲେ ମାସ୍କ ଲଗାଇ ବାହାରିବାକୁ ସ୍ଥାନୀୟ ଲୋକଙ୍କୁ ଅନୁରୋଧ କରିଛନ୍ତି। ଦିଶା ସଂଗଠନର ଏହି ସାମାଜିକ କାର୍ଯ୍ୟକୁ ସ୍ଥାନୀୟ ଲୋକେ ବେଶ୍ ପ୍ରଶଂସା କରିଛନ୍ତି। ଆସନ୍ତୁ ଶୁଣିବା ଏ ସମ୍ପର୍କରେ କ'ଣ କହୁଛନ୍ତି ସଂଗଠନର ସମ୍ପାଦକ ବସନ୍ତ ଖିଲା। ନାହିଁ, ସେମାନେ ଓଢ଼ଣୀ କିମ୍ବା ଗାମୁଛା ବି ଲଗେଇଛନ୍ତି। ଆଜି ଆମେ ଦିଶା ସଂଗଠନ ତରଫରୁ ମଧ୍ୟ ଏଇ ବଡ଼ବର୍ଷିଙ୍ଗା ଗ୍ରାମ ପଞ୍ଚାୟତରେ ପହଞ୍ଚି ପ୍ରଥମରେ ଆମେ କିଛି ଦେଖୁଥିଲେ ଯେ ବୟସ୍କ ବ୍ୟକ୍ତିମାନେ ମଧ୍ୟ ସରକାରଙ୍କ ନିର୍ଦ୍ଦେଶକୁ ମାନିଛନ୍ତି ବା ମେଡ଼ିକାଲ ଡିପାର୍ଟମେଣ୍ଟର ନିର୍ଦ୍ଦେଶକୁ ମାନି ମୁହଁରେ ମାସ୍କ ଲଗେଇ ଯାଜପୁର ବିଶ୍ୱଜିତ ଖିଲା, ଭଦ୍ରକରୁ ସଂଗ୍ରାମ ତ୍ରିପାଠୀଙ୍କ ରିପୋର୍ଟ, ସମାଚାର ଇନଷ୍ଟାଣ୍ଟ।